আরে কি তুমি আরে কি তুমি এটি কো বসছো? মাউসী ଦେଖିଛ କି ଏ ପିଲାଟାକୁ? ନାଇଁ ସାର୍। ମାଉସୀ 500 ଟଙ୍କା ନିଅ, ତାକୁ ଦେଖିଛ ଯଦି କୁହ। ନାଇଁ ସାର୍ ମୁଁ ଦେଖିନି କାଇଁ। ମାଉସୀ ଆଉ 500 ଟଙ୍କା ନିଅ, ଦେଖି ଯଦି ପ୍ଲିଜ କୁହ। ସାର୍ ଆପଣ ଏତେ ଟଙ୍କା ଯାଚିଲେଣି, ଦେଖିଲେ ଆପଣ କହିନଥାନ୍ତି? ହଉ ଠିକ ଅଛି ମାଉସୀ, ଯଦି ତାକୁ ଦେଖନ୍ତି ମତେ ଇମିଡିଏଟଲି ଫୋନ କରିବେ। ହଉ ସାର୍। ଏ ପୁଅ ଏ ପୁଅ ତୋ ପାଖରେ ତ ବହୁତ ପଇସା ଥିବ। ମୁଁ କଣ କହୁଥିଲି କି ମୋର କାଲି କିସ୍ତି କଟିବ ତ, ମତେ 3000 ଟଙ୍କା ଫୋନ ପେ କରିଦିଅନ୍ତୁ, ତୁ କ୍ୟାଶ ଟା ନେଇ ଆଣନ୍ତୁ। ହଉ ଠିକ ଅଛି ଦିଅ। ଏ 1500 ଟଙ୍କା ଧ, ମୁଁ ଆଉ 1500 ଟଙ୍କା ଦଉଛି। ମୁଁ ତ ଆ ଦେହରେ 1500 ଟଙ୍କା ରଖିଥିଲି, ଆ ଦେହରେ କଣ ନାହିଁ? ଚୁଗୁଣିକିଆ ଲାଷ୍ଟକୁ ମୋରି ଘରୁ ଚୋରି କଲୁ। ଆମ ବୃତ୍ତି ବା ସେଇଆ।